ହାରିବାକୁ ଡରନ୍ତୁ ନାହିଁ। ହାରିବା ଜିତିବାର ଗୋଟିଏ ପାହାଚ ହୋଇଥାଏ। ମଣିଷ ସମସ୍ତେ ହୋଇପାରିବେ, କିନ୍ତୁ ମାନବିକତାର ପରୀକ୍ଷାରେ ସମସ୍ତେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। କେବଳ ଜନ୍ମ ହୋଇ କୌଣସି ଲକ୍ଷ୍ୟ ବିନା ମରିଯିବା ମଣିଷର ଉଚିତ ଲକ୍ଷଣ ନୁହେଁ। ନିଜସ୍ୱ ଶିକ୍ଷା, ସଭ୍ୟତା, ସଂସ୍କାର ଏବଂ ସ୍ୱାଭିମାନକୁ ସାଇତିକି ରଖିବାର ସଂକଳ୍ପବଦ୍ଧତା ମଣିଷକୁ ପ୍ରକୃତରେ ମଣିଷ ହେବାର ପଦବାଚ୍ୟ କରିଥାଏ। କିଛି ବଡ଼ ସ୍ୱପ୍ନ ଦେଖନ୍ତୁ, ତାକୁ ସାକାର କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହୁଅନ୍ତୁ, ନୀରବରେ ପରିଶ୍ରମ କରନ୍ତୁ ଏବଂ ନିଜ ସହ ପିତାମାତାଙ୍କୁ ମଧ୍ୟ ଗୌରବାନ୍ୱିତ କରନ୍ତୁ। ତାହା ହିଁ ଆପଣଙ୍କ ସଫଳ ମଣିଷ ହେବାର ପଦବାଚ୍ୟ କରିବ। ଅତି କଅଁଳ ଲୁହାକୁ ବିଲେଇ କାମୁଡ଼ିଥାଏ, ଅତି ମିଠା ଆମ୍ବରେ ପୋକ ଲାଗିଥାଏ। ସେହିପରି ଅତି ନିରୀହ, ଶାନ୍ତ ତଥା ସରଳ ହୃଦୟର ଲୋକଙ୍କୁ ଅନ୍ୟମାନେ ହଇରାଣ କରିଥାନ୍ତି। ଏହା ସତ୍ୟ ଅଟେ। ଭଲ ହେବା ଉଚିତ, କିନ୍ତୁ ଭଲ ହେବା ସହ ଚାଲାକ ବି ହେବା ଉଚିତ। ସାବଧାନ ସହ ଅନ୍ୟକୁ ବିଶ୍ୱାସ କରିବା ଉଚିତ। ମାନୁଛି, କାହା ମୁହଁରେ ଜବାବ ଦେବା ନିଶ୍ଚୟ ଭୁଲ, କିନ୍ତୁ ଯେବେ କଥା ଆତ୍ମସମ୍ମାନ ଉପରକୁ ଉଠେ ସେଠାରେ ଚୁପ୍ ରହିବା ମଧ୍ୟ ଭୁଲ। ନିଜ ସହ ଅନ୍ୟମାନଙ୍କୁ ଅନ୍ୟାୟ କରିବାକୁ ପ୍ରଶ୍ରୟ ଦେବା ଭୁଲ। ଯଥାସମ୍ଭବ ଖରାପ ମଣିଷଙ୍କଠାରୁ ଦୂରେଇ ରୁହନ୍ତୁ। ଯଦି କେହି ଜାଣି ଜାଣି ଆପଣଙ୍କ ସହ ବାରମ୍ବାର ଖରାପ କରୁଛି, ତେବେ ତାଙ୍କ ପାଇଁ ଭଲ ହୋଇ ରହିବା ବି ଭୁଲ। ସବୁ ଉତ୍ତର ସମୟ ଦେଇନଥାଏ। କିଛି ଉତ୍ତର ସମୟ ସହ ନିଜକୁ ଦେବାକୁ ପଡ଼ିଥାଏ। ଯେମିତି ଅନ୍ୟାୟ କରୁଥିବା ଲୋକର ଆଗକୁ ସାହସ ନ ବଢ଼ିବ। ଯଦି ଆପଣ ତଥାପି ଚୁପ୍ ରହିଯିବେ, ତେବେ ଅନ୍ୟାୟ କରୁଥିବା ଲୋକର ଆଗକୁ ସାହସ ବଢ଼ିଯିବ। ଏ ଦୁନିଆ ହିଁ ଏପରି। ତୁମେ ଯାହାକୁ ଅଧିକ ମହତ୍ତ୍ୱ ଦେବ, ଯାହାକୁ ଅଧିକ ନିଜର ଭାବିବ, ତା ସ୍ୱାର୍ଥରେ ଟିକିଏ ବାଧା ଆସିଲେ ସିଏ ପ୍ରଥମେ ତୁମର ହିଁ ନିନ୍ଦା ଦେବ। ହଜାର ସମ୍ପର୍କ ଭିତରେ ଏମିତି ଗୋଟିଏ ସମ୍ପର୍କ ଭାଗ୍ୟରେ ଥିଲେ ମିଳେ, ଯିଏ ମୁହଁକୁ ଦେଖି ହୃଦୟର ଦୁଃଖ ବୁଝିପାରୁଥିବ। ଜୀବନର ଚଲାପଥରେ ଅନେକ ଲୋକ କଷ୍ଟ ଦେବେ, କିଛି ଲୋକ ଧୋକା ଦେବେ ତ ଆଉ କିଛି ଲୋକ କେବଳ ନିଜର ହେବାର ଅଭିନୟ କରିବେ। ଏସବୁକୁ ଅଣଦେଖା କରି ଜୀବନର ରାସ୍ତାରେ ଆଗକୁ ମାଡ଼ି ଚାଲ। ଦେଖିବ, ଦିନ ଆସିବ ନିନ୍ଦା କରୁଥିବା ମଣିଷ ବି ତୁମର ଗୁଣଗାନ କରି ଚାଲିବ। ଦୁଷ୍ଟ ମଣିଷକୁ ବୁଝେଇବା ବଦଳରେ ନୀରବତାର ସହ ଦୂରେଇ ଯିବା ଉଚିତ। ଯଦି ବୁଝେଇବା ଦ୍ୱାରା ଖରାପ ମାନସିକତା ବଦଳି ଯାଆନ୍ତା, ତେବେ ଶ୍ରୀକୃଷ୍ଣ କେବେ ମହାଭାରତ ହେବାକୁ ହିଁ ଦେଇନଥାନ୍ତେ। ଆପଣ କ'ଣ, ଆପଣ କିଏ, ଏହାର ପରିଚୟ ଦେବା ଆବଶ୍ୟକତା ନାହିଁ। ବାସ୍ କର୍ମ କରି ଚାଲନ୍ତୁ। ଦିନ ଆସିବ, ସମୟ କହିଦେବ ପ୍ରକୃତରେ ଆପଣଙ୍କର ପରିଚୟ କ'ଣ। ଚୋର ନଜରରେ ସମସ୍ତେ ଚୋର। ଯାହାର ଭାବନା ଯେମିତି ସିଏ ସେମିତି ଭାବିବ। ଆପଣ ନିଜ ଭାବନାରେ ଭଲ ହୁଅନ୍ତୁ। ଅନ୍ୟମାନଙ୍କର କ'ଣ ଅଛି? ସୁଯୋଗ ପାଇଲେ ନିଜ ସ୍ୱଭାବ ହିସାବରେ ସଜ ମାଛରେ ବି ପୋକ ପକାଇଦେବେ। ଭାଗବତରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରେ ତ ନ ଯିବ ଗୁରୁ ବଚନେ। କେବେ କାହା କଥାରେ ଭାସି ଯାଅନି। କିଛି ଲୋକ ବେଳେବେଳେ ସମ୍ପୂର୍ଣ୍ଣ ସତ ଭଳି ମିଛ କୁହନ୍ତି, ଯାହା ଆଖିକୁ ଏବଂ କାନକୁ ସତ ହିଁ ଲାଗିଥାଏ। ସେମାନଙ୍କୁ ଫରକ ପଡ଼େନି ଏଥିରେ କାହାର ଘର ଭାଙ୍ଗୁଛି କି କାହାର ହୃଦୟ ଭାଙ୍ଗୁଛି। କେହି ସ୍ୱାର୍ଥପର ହୋଇଯାଆନ୍ତି ନାହିଁ। ପ୍ରକୃତରେ ତ ସିଏ ସ୍ୱଭାବରେ ହିଁ ତାର ସ୍ୱାର୍ଥପର ଥାଆନ୍ତି। ବାସ୍ ଆମକୁ ଟିକେ ଡେରିରେ ଜଣାପଡ଼େ। ଏମିତି ସମ୍ପର୍କଠାରୁ ଦୂରେଇ ଯାଅ, ଯିଏ ନିଜ ସ୍ୱଭାବ ପାଇଁ ବାରମ୍ବାର ତୁମକୁ କଷ୍ଟ ଦେଉଛି। କାରଣ କିଛି ମଣିଷ ଏପରି ବି ଅଛନ୍ତି, ଯିଏ ସମ୍ପର୍କକୁ ଛାଡ଼ିଦେବେ, ହେଲେ ନିଜ ସ୍ୱଭାବକୁ ଛାଡ଼ିବେ ନାହିଁ। ଜଣେ ପୁରୁଷ ଜଣେ ନାରୀକୁ ସେତେବେଳେ ନିଜ ଜୀବନଠାରୁ ଅଧିକ ଭଲ ପାଇଥାଏ, ଯେତେବେଳେ ନାରୀଟି ଏକଥା ଫିଲ୍ କରେ କି ସିଏ ବି ସେତିକି ଭଲ ପାଏ ଯେତିକି ସେହି ପୁରୁଷ ତାକୁ ଭଲ ପାଏ। ହଁ ଆଜ୍ଞା, ପୁରୁଷ ହେଉ ବା ନାରୀ, ଯେବେ ଏହା ଅନୁଭବ ହୁଏ ମୁଁ ହିଁ କେବଳ ପାଗଳ ଭଳି ପ୍ରେମ କରୁଛି, କିନ୍ତୁ ସାମ୍ନା ଲୋକଙ୍କୁ ମୋ ପ୍ରେମରେ କିଛି ଅଧିକ ଫରକ ପଡ଼ୁନି, ସେତେବେଳେ ପ୍ରେମର ରଙ୍ଗ ଫିକା ପଡ଼ିବାକୁ ଲାଗିଥାଏ। ସେଥିପାଇଁ ପ୍ରେମ ହୃଦୟରୁ କରିବା ଆବଶ୍ୟକ, ଟାଇମ୍ ପାସ୍ ପାଇଁ ନୁହେଁ। କାରଣ ଏଥିରେ କେବଳ ହୃଦୟ ଭାଙ୍ଗି ନଥାଏ, ମଣିଷ ଭିତରୁ ମରିଯାଇଥାଏ। ପ୍ରକୃତରେ ପ୍ରେମର ପରିଭାଷା କ'ଣ? ନିଃସ୍ୱାର୍ଥପର ଭଲ ପାଇବା ଏବଂ ପରସ୍ପର ପ୍ରତି ଉତ୍ସର୍ଗ ମନୋଭାବ ହିଁ ପ୍ରକୃତ ପ୍ରେମ ହୋଇଥାଏ। ନିଜକୁ କୌଣସି ବି ପରିସ୍ଥିତିରେ ଭାଙ୍ଗିବାକୁ ଦିଅ ନାହିଁ। ଘର ଭାଙ୍ଗିଗଲେ ଲୋକ ଏଠି ଇଟା ଉଠାଇ ନେଇଯାଆନ୍ତି, ଆଉ ଇଏ ତ ତୁମ ଭାବନାର କଥା, ଯାହାକୁ ଲୋକେ ଏଠି ଭଲ ଖେଳିବା ଶିଖିଛନ୍ତି। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ କଥା ଆଉ ନୂଆ ବାର୍ତ୍ତା ସହିତ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ
ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନିଜର ମନର କଥାକୁ କମେଣ୍ଟରେ ଲେଖିବାକୁ ଜମା ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।